ଏଇ ଦୁଇଟା ବାଇଗଣରେ ମୁଁ ଆଜି ଦହି ବାଇଗଣ ବନେଇମି ସାଙ୍ଗମାନେ। ମୁଁ ଏଠି ବାଇଗଣକୁ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଛି, କାରଣ ତେଲରେ ଭାଜିବାକୁ ପଡ଼ିବ ନା, ଯେତେ ଛୋଟ ସାଇଜ୍ କାଟିବ ସେତେ ଭଲ ହେବ। ମୁଁ ଏମିତି କରିକି କାଟି ଦେଇଛି। ବାଇଗଣକୁ ଏବେ ନେଇଯିବା ପାଣିରେ ଧୋଇଦେବା ଟିକେ। ବାଇଗଣକୁ ଆମେ ଭଲସେ ଧୋଇ ନେବା। ଏଠି ମୋର ବାଇଗଣ ଧୋଇବା ସରିଲା। ବାଇଗଣ ପାଣି ଟିକେ ନିଗିରି ଗଲା ପରେ ତାକୁ ରଖିବା। ଆଉ ଏବେ ଧୋଇଥିବା ବାଇଗଣକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ ମୁଁ ଏଇ ଗୋଟେ ଜାଗାକୁ କାଢ଼ି ଦେଇଛି। କାଟିକି ରଖିଥିବା ବାଇଗଣରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇକି ପୁରା ଭଲସେ ଗୋଳେଇ ନେବା, ଯେମିତି ସବୁ ବାଇଗଣରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଭଲସେ ଲାଗିଯିବ। ଦେଖନ୍ତୁ ମୁଁ ସବୁ ବାଇଗଣକୁ ଭଲସେ ଗୋଳେଇ ଦେଇଛି। ତାଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପୁରା ଭଲସେ ଲାଗିଛି ସବୁଥିରେ। ଦେଖନ୍ତୁ ଯେତେ ଭଲସେ ଲାଗିବ ତା ଭିତରେ ରହିବ, ଟେଷ୍ଟ ଲାଗିବ। କାରଣ ଏବେ ଲୁଣ ଦେଲେ ହିଁ ବାଇଗଣ ଟେଷ୍ଟ ଲାଗେ, ଆଉ ପରେ ଭାଜିକି ଦେଲେ ଭଲ ଲାଗିବନି। ଦେଖନ୍ତୁ ସବୁ ବାଇଗଣରେ କେମିତି ହେଇଯାଇଛି, ପୁରା ଭଲସେ ଲଗେଇ ଦେଇଛନ୍ତି। ଏବେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ପକେଇବି। ମୁଁ ସୋରିଷ ତେଲ ୟୁଜ୍ କରୁଛି, କାରଣ ସୋରିଷ ତେଲ ଦେହ ପାଇଁ ଭଲ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ରଖିଥିବା ବାଇଗଣକୁ ଏବେ ତେଲରେ ଛାଡ଼ିବି। ଟିକେ ଦେଖିକି ଛାଡ଼ିବେ, କାରଣ ତେଲ ଗରମ ଅଛି, ବାଇଗଣ ଛିଟିକିବାର ସମ୍ଭାବନା ଅଛି ବହୁତ। ଗୋଟେ ଗୋଟେ ବାଇଗଣ ଏବେ ତେଲରେ ଛାଡ଼ିବେ। ଏତିକ ଆଉ ଜାଗା ନାହିଁ କଢ଼େଇରେ। ବାଇଗଣ କିଛି ସମୟ ହେଲା ପରେ ତାକୁ ଟିକେ ନୋଟ ବୋଟ କରିକି ଭଲସେ ଦୁଇ ପଟ ଯାକ ଭାଜିବେ। ଦେଖନ୍ତୁ ଗୋଟେ ପଟ ମୋର ହେଇଗଲାଣି, ମୁଁ ଆଉ ଗୋଟେ ପଟ ନୋଟକୁ ଭାଜିଛି। ଏ ବାଇଗଣ ହବା ଭିତରେ ଚାଲନ୍ତୁ ଏବେ ଆମେ ଯେହେତୁ ଆମେ ଦହି ବାଇଗଣ କରିବା, ଦହିର କାମଟା କରିଦେବା। ଦହି ଏବେ ଦହିକୁ ଆମେ ଗୋଟେ ବେଲାରେ ଓଜାଡ଼ି ଦେବା। ଦହି ଯେହେତୁ ବହୁତ କାଠୁଆ ଅଛି, ଆମେ ତା ଦେହରେ କିଛି ପାଣି ଦେଇଦେବା। ଦହି ବହୁତ କାଠୁଆ ଅଛି, ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା, ଯେମିତି ମେଲ୍ଟ ହେଇଯିବ। ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଦହିରେ କିଛି ଚିନି ପକେଇଦେବା ମିଠା ପାଇଁ। ଯେଉଁମାନଙ୍କୁ ଖଟା ମିଠା ଖାଇବାକୁ ଭଲ ଲାଗେ ସେ ନିଶ୍ଚିନ୍ତ ଚିନି ୟୁଜ୍ କରିବେ। ଯେଉଁମାନେ ଖାଇବାକୁ ଭଲ ପାଆନ୍ତିନି ତ ତାଙ୍କ ପାଇଁ ଅପସନ୍। ତାପରେ ଆମେ କିଛି ଲୁଣ, ଅଳ୍ପ କିଛି ଲୁଣ ପକେଇଦେବା, ଯେହେତୁ ଆମେ ବାଇଗଣରେ ଲୁଣ ପକେଇଛନ୍ତି, ସେଥିପାଇଁ କାଳେ ଲୁଣି ହେଇଯିବ, ତ ଅଳ୍ପ କିଛି ଲୁଣ ପକେଇଦେବା। ଦହିରେ ପକେଇ ଦେଇକି ଭଲସେ ଆଉ ଥରେ ଗୋଳେଇ ନେବେ, ଯେମିତି ଲୁଣ ଆଉ ଚିନି ମେଲ୍ଟ ହେଇଯିବ ଦହି ସାଥିରେ। ଗୋଳେଇକି ରଖିଥିବା ଦହିରେ ମୁଁ ସବୁ ବାଇଗଣ ଭାଜିକି କାଢ଼ି ଦେଇଛି। ଦେଖନ୍ତୁ ସେ ଦହିରେ ବାଇଗଣକୁ ପକେଇଦେବା। ପକେଇକି ଭଲସେ ଟିକେ ଗୋଳେଇ ନେବା, କାରଣ ଦହିରେ ବାଇଗଣ ଟିକେ ପୋଡ଼ିଯିବ। ଦେଖନ୍ତୁ ଗୋଳେଇ ନେବେ। ତାପରେ ଆମେ ଏବେ ଦହିରେ ଛୁଙ୍କ ଦେବା।
आम ए कढ़ई रे तेल पकई नवा कहीं आम ए दही बैगन को छुंका दबा मु कढ़ई दीटा शुखला लंका पकई नौ तेल गरम है देखो लंका गरम हो सारा पर आम पंच फुटण पकई नवा देखो पंच फुटण केमती आम पूरा भलसे फुटीगला फुटीगला भेसुंग पत्र रखी भुसंग पत्र ताको पकई नवा तेल भाजी नेबा जेहेतु आम यहाँ बिना प्याज रसुण बनाऊँ तो आउ किसी दरकार नहीं आम कलर टे लंका गुंड मारदे लंका गुंड देकी ए छुंका आम रेडी हो गला ए जस्ट टे ठंडा कलापर आम बैगन ने दबा ना दही छिड़ी आम ए छुंक को दही बैगन ने देदेगा देखो एम रेडी हो जाए दही बैगन दही बैगन केते सुंदर देखा देखो पूरा रेडी हो गला एमती थे बनईकि आपण मैंने खातु देखिए केते टेस्टी लगे ओषा बार ओषा व्रत बिना प्याज रसुण एमती निश्चित थे बनईकि खातु मुझे सर्व करने गोटे जगह को देखो मु दही बैगन को भात डाली आलू भर्ता साथ खाऊँ देखो दही बैगन टेस्टी होती भात डाली साथ मैं खाइबी।